ଖରାଦିନ। ଇଏ କଥା ପ୍ରାୟ 2007-8 ମସିହାର, ଯେତେବେଳେ ଗାଁକୁ ନା ଲାଇନ୍ ଆସିଥିଲା ନା କିଛି ଥିଲା। ଆଉ ଗାଁରେ ଯେବେ ବି କେବେ ଟି ଭି ଆସେ, ତ ସେଇଠି କ୍ୟାସେଟ୍ ଆସେ ଏବଂ ତା ସହିତ ଗୋଟେ ବ୍ୟାଟେରୀ ଆସେ ଏବଂ ଗାଁ ସେ ମୁଣ୍ଡରେ ସବୁବେଳେ ଯାତ୍ରା ପଡ଼ିଥାଏ ଓ ଲୋକ ଦେଖୁଥାନ୍ତି। ତ ଆମେ 5 ଜଣ ଥିଲୁ ସେଇଠି ଦେଖିବା ପାଇଁ। ତ ସେଦିନ ବି ରାତି 7ଟା ଖଣ୍ଡେ ହେବ, ସେ ମୁଣ୍ଡରେ ପଡ଼ିଥିଲା, ଗାଁ ମୁଣ୍ଡରେ ପଡ଼ିଥିଲା ଟି ଭି ଏବଂ ଯାତ୍ରା ଚାଲିବା ପାଇଁକି ପ୍ରୋଗ୍ରାମ୍ ହେଇଥିଲା। ତ ଏଇ କଥା ଶୁଣିକି ସେତେବେଳେ ଟି ଭି ନ ଦେଖିବା ପାଇଁ ବହୁତ ଉତ୍ସୁକ ଥିଲୁ। ତେଣୁକରି ଆମେ 5 ଜଣ ସାଙ୍ଗ ବାହାରିଥିଲୁ ସେ ମୁଣ୍ଡରେ ଯାତ୍ରା ଦେଖିଯିବା ପାଇଁ। କିନ୍ତୁ ଗାଁ ମୁଣ୍ଡରେ ଗୋଟିଏ ବାଉଁଶ ବୁଦା ମୂଳେ ସମସ୍ତଙ୍କର ଡର ଥାଏ, କାରଣ ସେଇଠି କୁଆଡ଼େ 2 ଜଣ ଝିଅ ଦୌଡ଼ା ଦେଇ ଆତ୍ମହତ୍ୟା କରିଥିଲେ। ତ ଆମେ ସେ ମନରେ ଭୟ ଥାଏ, କିନ୍ତୁ ବାଟରେ ସେ ମୁଣ୍ଡକୁ, ଗାଁ ମୁଣ୍ଡକୁ ଯିବାକୁ ହେଲେ ସେ ବାଉଁଶ ବୁଦା ପାର କରିକି ଯିବାକୁ ପଡ଼ିଥାଏ, ଯେଉଁଠିକି ଆଜି ବି ବହୁତ ଭୟ ଲାଗେ। ତ ଲାଇନ୍ ନାହିଁ, ଜହ୍ନର ତୋଫା ଆଲୁଅ ପଡ଼ିଛି। ଆମେ ଠିକ୍ କଲୁ ଖାଇ ପିଇ ବାହାରିବୁ। ତ ଖାଇ ପିଇ ଆମେ ଠିକ୍ 7ଟା ବେଳକୁ ସମସ୍ତେ ଗୋଟିଏ ଜାଗାରେ ଆସି ଏକାଠି ହେଲୁ ଏବଂ ବାହାରିଲୁ। ଧୀରେ ଧୀରେ ଗପ ଚାଲୁଥାଏ, ସମସ୍ତେ ସମସ୍ତଙ୍କର କଥା କହି ଚାଲିଥାନ୍ତି। ତ ସ୍କୁଲ ଛୁଟି ଥାଏ, ସମସ୍ତେ ଖୁସିରେ ମଜାରେ କଥା କହି ଚାଲିଥାନ୍ତି। ଧୀରେ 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 ଆଗକୁ ପାଦ ବଢ଼ିଲା। ବଢ଼ିଲାକୁ ବହୁତ କିଛି ସମୟ ପରେ ସେ ବାଉଁଶ ବୁଦା ଯେଉଁ ଥିଲା, ସେ ପଡ଼ିଥାନ୍ତା। କିଛି ବାଟ ପରେ ସେଇଟା ପଡ଼ିଥାନ୍ତା। ତ ଆମେ ଧୀରେ ଧୀରେ କଥା ହେଇ ଚାଲୁଥାଉ ଚାରି ପାଞ୍ଚ ସାଙ୍ଗ। ତାପରେ କିଛି ସମୟ ଚାଲିଲା ପରେ ସେ ବାଉଁଶ ବୁଦା ଆଉ 100 ମିଟର ଥାଏ। ସମସ୍ତଙ୍କ ମନରେ ଭୟ ଥାଏ। ତ ହଠାତ୍ କରି ତାଙ୍କ 5 ଜଣଙ୍କ ଭିତରୁ ଜଣେ କହିଲା କି, ଏଇ ବାଉଁଶ ବୁଦା ଆଗକୁ ପଡ଼ିଲାଣି, ଏଠି କ'ଣ କରିବା? ଆମକୁ ତ ଭୟ ଲାଗିବ, ସେଠି ସବୁବେଳେ କିଛି ନା କିଛି ହୋଇଥାଏ। ତେଣୁ କରିକି ଆମେ ଗୋଟେ କଥା ଚିନ୍ତା କଲୁ କି ନାଇଁ, ଚାଲ ଯିବା ଏଇଠୁ ଆଗକୁ ଧୀରେ ଧୀରେ। ଯଦି ବି କିଛି ହୁଏ, ସମସ୍ତେ ସମସ୍ତଙ୍କୁ ହାତ ଧରି ନେବା ଏବଂ ତାପରେ ଦୌଡ଼ିବା। ତ କିଛି ବାଟ ଏମିତି ଗଲା ପରେ ସ୍କୁଲ ପଡ଼ିଲା। ସ୍କୁଲ ଆଗକୁ ଥାଏ ବାଉଁଶ ବୁଦା। ତ ସ୍କୁଲ ଆଗକୁ ଜଷ୍ଟ ପାସ୍ କରି ଯାଇଥିଲୁ, ହଠାତ୍ କିନା କିଛି ଶବ୍ଦ, ସୁ ସୁ ଶବ୍ଦ ହେବାର ଶୁଭାଗଲା। ତ ଆମେ ଟିକେ ଭୟ ପାଇଯାଇଥିଲୁ, କାରଣ ସେଠି ଆମେ ଜାଣିଛୁ କି କେହି ନା କେହି ସେ ବାଉଁଶ ବୁଦାରେ ରହିଥାଏ। ତ ଏମିତି କିଛି ବାଟ ଧୀରେ ଧୀରେ ହାତକୁ ହାତ ଧରି ପକାଇଲୁ। ତାପରେ କିଛି ବାଟ ଯାଇଛୁ, ଚାରିରୁ ପାଞ୍ଚ ପାଦ ଗଲା ପରେ ଯେମିତି ଲାଗିଲା କି ସେ ବାଉଁଶ ବୁଦାକୁ କିଏ ଆମ ଆଗରେ ଉପାଡ଼ିକି ଫୋପାଡ଼ି ଦେଲା। ଆମେ 5 ଜଣ ବହୁତ ଥରିବାରେ ଲାଗିଲୁ। ହାତକୁ ଧରା ଧରି ହେଇ ଥରିବାରେ ଲାଗିଲୁ। କ'ଣ କରିବୁ, କ'ଣ କରିବୁ, କିଛି ଆସିଲାନି। କିଛି ସମୟ ଯାଇଛି, ଦୁଇ ପାଦ ଆଗକୁ ଆମ ପାଦ ବଢ଼ିଛି, ହଠାତ୍ କିନା କିଏ ବସ୍ତାଏ ଖଣ୍ଡେ ଚୁଡ଼ି ଭାଙ୍ଗିବାର ଶବ୍ଦ ଶୁଭାଗଲା, ଯେମିତି କିଏ ଆମ ଆଗକୁ କି ଚୁଡ଼ି ଭାଙ୍ଗିକି ପକାଇଦେଲା। ଭୟରେ ଆମେ ସେତେବେଳକୁ ଥରିବାରେ ଲାଗିଥିଲୁ। ହଠାତ୍ କିନା କ'ଣ କରିବୁ? ଜଣେ ସାଙ୍ଗ କହିଲା, ହାତ ଧରିକି ଚାଲ, ଏବେ ଦୌଡ଼ିବା। ବିଶ୍ୱାସ କରିବେନି, ସେଇ ଯେଉଁ 10-15 ସେକେଣ୍ଡର ଘଟଣା ଆଜି ବି ମନେ ପଡ଼ିଲେ ଦେହ ହାତ ଥରିଯାଏ। ଆମେ ଯେମିତି ବାହାରିଛୁ ଦୌଡ଼ିବା ପାଇଁ, ଆମ ପାଦ ଲକ୍ ହେଇଯାଇଥିଲା। ଆମେ ଚାହୁଁଥିଲେ ବି ଦୌଡ଼ି ପାରୁନଥିଲୁ। ଏମିତି ଆମେ ଲାଗୁଥିଲା କି ଆଜି ହିଁ ସେଇଠି ଆମକୁ କେହି ଜଣେ ମାରିଦେବ। ହଠାତ୍ କିନା ବହୁତ ଚେଷ୍ଟା କଲା ପରେ ହଠାତ୍ କିନା ପୁଣି ସେ ବାଉଁଶ ବୁଦା ଆମ ଉପରେ ଯେମିତି ପଡ଼ିଲା ପରି ଲାଗିଲା। ତ ଏଇଠି ଜଣେ ଠାକୁରଙ୍କ ନାଁ ଧରି, ହଠାତ୍ କିନା ଆମକୁ ଯେମିତି ଲାଗିଲା କି ପଛରୁ ଜଣେ ଧକ୍କା ଦେଲା, ଯେମିତି ଠାକୁରଙ୍କ ନାଁ ଦେଇଛୁ, କିନ୍ତୁ ସେ ବାଉଁଶ ବୁଦା ସେମିତି ଗର୍ଜନ କରୁଥାଏ, ଯେମିତିକି ବାତ୍ୟା ପବନ ଆସିଛି। ଆଉ ଆମେ ଦୌଡ଼ିବାକୁ ଆରମ୍ଭ କରିଥିଲୁ। ଆଉ ସେତେବେଳକୁ ଆମେ ପୁରା ଥରି, ସମସ୍ତେ ଥରିବାକୁ ଲାଗିଥିଲେ। ଆଉ ଦେହର ଶିର ଟାଙ୍କୁରି, ଆମର ଦେହରେ ଥିବା ଚୁଟି ଟାଙ୍କୁରି ଉଠିଥିଲା, ଶିର ସବୁ ଟାଇଟ୍ ହେଇଯାଇଥିଲା ଏବଂ ଯେଉଁ ଭୟ, ଅକୁହା ଭୟ ଆମେ ସେଦିନ ଫିଲ୍ କରିଥିଲୁ, ଏଥିରୁ ଜାଣିଥିଲୁ କି ନା ସତରେ ଭୂତ ଏକ୍ଜିଷ୍ଟ କରନ୍ତି। ହଠାତ୍ କିନା ଦୌଡ଼ିକି 200 ମିଟର ସେ ମୁଣ୍ଡରେ ଆମେ ପହଞ୍ଚିଥିଲୁ ଆଉ ଗାଁ ମୁଣ୍ଡରେ ଚାଲିଥିଲା ଟି ଭି। ଆଉ କିଏ ଟି ଭି ଦେଖୁ, ଭୟରେ ଥରୁଥାଉ। ହଠାତ୍ କିନା ଜଣେ ଲୋକ ଆସିଲା, ପଚାରିଲା କ'ଣ ହେଇଛି? ଗଲେ ଏ ଏ ଜିନିଷ ହେଇଛି। ତ ସିଏ କହିଲା, ତୁମେ ଛୋଟ ପିଲା କ'ଣ ପାଇଁକି ଏକୁଟିଆ ଆସୁଥିଲ? କେଉଁ ବଡ଼ ଲୋକଙ୍କୁ ଧରିକି କାହିଁ ନ ଆସିଲ? ଆଉ କ'ଣ ଟି ଭି ଦେଖିବୁ? ମନ ତ ସେଇଠି ଭୟରେ ସମସ୍ତେ କମ୍ପୁଥାଉ। 15-20 ମିନିଟ୍ ପରେ ଗୋଟିଏ ଲୋକ ପୁଣି ଗାଁ ମୁଣ୍ଡକୁ ଆସିବ ବୋଲି କହିଲା। ଆମର ଆଉ ଧୈର୍ଯ୍ୟ ନଥାଏ ଟି ଭି ଦେଖିବା ପାଇଁ, କାରଣ ଫେରିବାକୁ ପଡ଼ିଥାନ୍ତା ରାତି 12ଟାରେ। ସେତେବେଳେ ହୁଏତ କିଏ ଆସିଥାନ୍ତା ନ ଆସିଥାନ୍ତା ସେ ମୁଣ୍ଡରୁ। ତେଣୁ କରିକି ଆମେ ଟିଭି ଦେଖିବୁ କ'ଣ, ତାଙ୍କ ସାଙ୍ଗରେ ରିଟର୍ଣ୍ଣ କରିଯାଇଥିଲୁ। ଏବଂ ବିଶ୍ୱାସ କରିବେନି, ସେଦିନର ଯେଉଁ ଘଟଣା ଆଜି ବି ମନେ ପଡ଼ିଲେ ଦେହର ରୋମ ଟାଙ୍କୁରି ଉଠେ। କି ଭୟ ଥିଲା ସେଦିନ। ବନ୍ଧୁଗଣ, ଷ୍ଟୋରି ଏଇଠି ଶେଷ କରୁଛୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ଭୂତିଆ ଷ୍ଟୋରି ନେଇକି ଆସିବୁ ବହୁତ ଜଲ୍ଦି। ନମସ୍କାର।